ନିଶ୍ଚିନ୍ତ ଆଜି ଆଇଁଷ ହେଇଥିଲା। ଆଜି ତ ବାରି ଅଛି ନା, ଆଇଁଷ ସମସ୍ତଙ୍କ ଘରେ ନିଶ୍ଚିନ୍ତ ହେଇଥିଲା। ନା କ'ଣ କହୁଛନ୍ତି? ମୋ ଖାଇବାରେ ଆଜି ଅଛି, ଦେଖନ୍ତୁ ଚାଲନ୍ତୁ ଦେଖିବା ଅଛି। ମୋ ଖାଇବାରେ ଦେଖନ୍ତୁ ଭାତ, ଚିକେନ, ଶାଗ, କଞ୍ଚାଲଙ୍କା, ପିଆଜ, ଏଗୁଡ଼ା ସଜନା ଛୁଇଁ ଆଳୁ ତରକାରୀ। ଏଇନା ଆମର ତ ଜାଣିଥିବେ ଓଡ଼ିଆ ଘରେ ଆମର କ'ଣ ନା ଆଗ ଯେଉଁ ଖାଇବାଟାକୁ ଆମେ ଖାଉ ଫାଷ୍ଟ କ'ଣ ନା ସାଧା ଫାଷ୍ଟ ଆମେ ଖାଉ ଆଇଁଷ ବାରରେ ଫାଷ୍ଟ ଯେଉଁ ଖାଇବାଟା ଆମେ ଫାଷ୍ଟ ଖାଉ ସେଇଟା ଆଗ ଠାକୁରଙ୍କୁ ଜଣେଇକିରି ଆମେ ସେଇଟା ଖାଉ। ତେଣୁକରି ଆମ ଫାଷ୍ଟ ଗଲାଟା ଆଗ ସାଧା ଲାଗେ, ତାପରେ ଆଇଁଷ ଯାହା ହେଇଥାଏ ଖିଆ ହୁଏ। ଆପଣ ବି ସେୟା କରୁଥିବେ, ନହେଲେ କହିବେ କ'ଣ ନା ଗୋଟେ ମୋ ରାନୀ ପଳେଇ ଆସିଲା, ରାନୀ କ'ଣ ଲୋକଟେ ପଳେଇ ଆସିଲା, ଏଇସବୁ ଭାଷଣ ନା ସାଙ୍ଗମାନେ ସେମିତି କିଛି ନୁହଁ। ଆମ ଓଡ଼ିଆ ତେଣୁ କରିକି ଆମର ଆଗ ଠାକୁରଙ୍କୁ ଡାକିକି ଆମେ ଖାଇବା। କ'ଣ କହୁଛନ୍ତି? ଆଜି ତ ଚିକେନ୍ ହେଇଛି, ଶାଗ ଭଜା ହେଇଛି, ଛୁଇଁ ତରକାରୀ ହେଇଛି, ତା ସାଙ୍ଗକୁ ଆଉ କ'ଣ ଦରକାର? ଖାଲି ଟିକେ କମରେ ହେଇଗଲା କ'ଣ କଲେ ଟିକେ ଚକଟା ଚକଟି ହେଇଥାନ୍ତା ପାଗ। ତେଣୁକରି ଯେହେତୁ ଡେରି ହେଲାଣି ଆଉ ପାଗ ପର୍ଯ୍ୟନ୍ତ ନ ଯାଇକିରି ଖାଇବା ଷ୍ଟାର୍ଟ କରିବା।